ଚାହା ନିଅ। ଥୁ ଆକୁ ଚା କହନ୍ତି। ଆଜି ମୋତେ ବୁଢ଼ୀ ଟିକେ ଚା ବନେଇ ପାରୁନୁ ବଜାତ ମାଇକିନା। ସେ ଟଙ୍କା କିଏ ଥିଲା? କଲେଜ ସାଙ୍ଗ। କଲେଜ ସାଙ୍ଗ ନା ପୁରୁଣା ପ୍ରେମିକ? ତୁ ଗୋଟେ ବଜାତ ମାଇକିନା। ଏତେ ରାତିରେ କାହା ସହିତ କଥା ହଉଛୁ? ମାଉସୀ ପୁଅ ଭାଇ। ମାଉସୀ ପୁଅ ଭାଇ ନା ସେ ପୁରୁଣା ଖଇତା। ତୁ ଗୋଟେ ବଜାତ ମାଇକିନା। ଛି ବଜାତ ମାଇକିନା। ଆଇ ଲଭ୍ ୟୁ। ମାଙ୍କଡ଼ ବସିଲା ଡାଳରେ ତମ ଆଇ ଲଭ୍ ୟୁ ବାଳରେ। ହାପି କିସ୍ ଡେ। ସେଇଟା କ'ଣ ବା? ସେଇଟା କଣ ତୁ ଜାଣିନୁ? ନା। ହଉ ଆ ମୁଁ ତ ବୁଝଉଛି ଆ ହେଲା। ଶଳା ନାଳୁଆ ବୁଢ଼ା ସଂକ୍ରାନ୍ତି କି ମାନୁନି।